ନୟାଗଡ଼ରୁ ଗୋଟିଏ ଫୋନ୍ କଲ୍ ଅଛି ଚନ୍ଦ୍ରଶେଖର ବାବୁଙ୍କର, ଫୋନ୍ ନେଇଯିବା, ପୁଣି ଆମେ ଆଲୋଚନାକୁ ଜାରି ରଖିବା। ଚନ୍ଦ୍ରଶେଖର ବାବୁ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ଚନ୍ଦ୍ରଶେଖର ବାବୁ। ସାର୍ ଗତ ସପ୍ତାହରେ ଆପଣଙ୍କୁ ବହୁତ ଆଶ୍ୱାସ ଦେଇକି ମୋ ପରିବାରର ଘରଟିଏ ତିଆରି କରିବା ପାଇଁ ମୋ ପୈତୃକ ଜାଗାରେ ଯୋଉ ହଇରାଣ କରୁଛନ୍ତି, ଆଜ୍ଞା, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି। ଆଜ୍ଞା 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 ସେ ବିଷୟରେ ଆପଣଙ୍କ ପ୍ରତିନିଧି ଶିବରାମ ବାବୁ ମୋତେ ଯୋଗାଯୋଗ କରିଥିଲେ। ଆଜ୍ଞା ଆଜ୍ଞା। ବିଲକୁଲ ମୋର ମନେ ଅଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଯେହେତୁ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ପକ୍ଷ ବିପକ୍ଷ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହେବୁ, ନିଶ୍ଚିତ ଭାବରେ ଆମେ ଦେଖାଇବା ପାଇଁ ତାକୁ ଚେଷ୍ଟା କରିବୁ। ସେ ପ୍ରତିଶ୍ରୁତି ଗତ ଥର ଦେଇଥିଲି, ଆଜି ବି ସେ ପ୍ରତିଶ୍ରୁତି ଦେଉଛି, ଆମ ରିପୋର୍ଟର ତା ଉପରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସ୍କ୍ରିନ୍କୁ ତାକୁ ନେବା ପାଇଁ ଚେଷ୍ଟା କରିବୁ।